ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଜରପଡ଼ା ଜେରେଙ୍କ ଦେଉରୀ ସାହିରେ ଥିବା ମା ବୁଢ଼ୀ ପାହାଡ଼ରେ ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ। ଅନୁଗୁଳରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ଆରମ୍ଭରୁ ତାପମାତ୍ରା 42 ଡିଗ୍ରୀ ଛୁଇଁଲାଣି। ସମସ୍ତ ପୋଖରୀ ଗାଡ଼ିଆ ଜଳଶୂନ୍ୟ ହୋଇଗଲାଣି। ବନ୍ୟଜନ୍ତୁମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କିଭଳି ବନ୍ୟଜନ୍ତୁମାନେ ଖାଦ୍ୟ ପାନୀୟ ପାଇପାରିବେ, ସେଥିପାଇଁ କିଛି କୁଡ଼ ଓ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଜରପଡ଼ା ରେଞ୍ଜ ଅଫିସର ମାଧବଚନ୍ଦ୍ର ନାୟକ, ଶ୍ରୀନିବାସ ସାହୁ, ବନପାଳ ଜରପଡ଼ା ସେକ୍ସନ, ବୈଷ୍ଣବ ନାୟକ, ବନପାଳ ମନୋଜ କୁମାର ନାୟକ, ବନରକ୍ଷୀ ଝରଣା ସାହୁ, ବନରକ୍ଷୀ ଓ ଏଲିଫାଣ୍ଟ ସ୍କ୍ୱାଡ୍, ସମାଜସେବୀ ଚିନ୍ମୟ ଦାସ, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଣ୍ଡେଶ୍ୱର ଉତ୍କର୍ଷ ପରିବାର, ମରାତିରା, କୋଇନୁରୀ ୟୁଥ୍ କ୍ଲବ, ବଳରାମ ପ୍ରସାଦ ଓ ଜରପଡ଼ା ଗୋପୀନାଥପୁର ଶତାଧିକ ମହିଳା ଏ ମହାନ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି ଜରପଡ଼ା ରେଞ୍ଜ ଅଫିସର ମାଧବଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ମୁଁ ହେଉଛି ଜରପଡ଼ା ରେଞ୍ଜ ଅଫିସର। ଆଜି ଆମର ଯେଉଁ ଚିନ୍ମୟୀ ଦାସ ଅଛନ୍ତି, ତାଙ୍କର ପ୍ରତିବର୍ଷ ଏଇ ମହାନତା ଗୁଣ, ଯେଉଁଟାକି ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କୁ ପାଣି ଦେବା, ଆଉ ପକ୍ଷୀମାନେ ପାଣି ପାଇବେ ପ୍ଲସ୍ ଚାଉଳ ଖାଇବେ, ତାର ସବୁ ବର୍ଷ ଆମ ଜରପଡ଼ା ରେଞ୍ଜରେ ପାଳନ କରି ଆସୁଛନ୍ତି। ଗଲା ବର୍ଷ ପାଳନ କରିଥିଲେ, ବହୁତ ଭଲରେ ହେଲା। ଏଇ ବର୍ଷ ଆମ ଜେରେଙ୍ଗ ଦେହୁରୀ ସାହି ବୁଢ଼ୀ ପାହାଡ଼ ପାଖରେ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଆଜି ସେ ଚାଉଳ ଧରିକି ଆସିଥିଲେ। ଠେକି ମା ମାନେ ସବୁ ତାଙ୍କର ଆଗ୍ରହ ଅଛି, ଯେଉଁ ଭିଏସ୍ଏସ୍ର ଏସ୍ଏଚ୍ଜି ଗ୍ରୁପ୍ର ମା ମାନଙ୍କର ଆଗ୍ରହ ଅଛି, ସେମାନେ ଠେକି ଆଉ ପାଣି ସବୁ ଧରିକି ଆସିଲେ। ଆଉ ସେ ଚିନ୍ମୟୀ ଦାସଙ୍କ ମହାନତା ଗୁଣ ପାଇଁ ଆମ ଷ୍ଟାଫ୍ ମାନେ ଆସିଲେ, ସମସ୍ତେ ମିଶି ଆଜି ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କୁ ପାଣି ଟିକେ ଦେଲୁ। ସେଟା ଆମକୁ ବହୁତ ଆନନ୍ଦ ଦେଲା। ଆଗକୁ ଆମେ ଅନ୍ତୁଳିଆରେ ଦେବୁ, ଆଉ କତଡ଼ା କମ୍ପାଉଣ୍ଡ 1 ନମ୍ବର ଦେବୁ। ଏଇଭଳିଆ କାର୍ଯ୍ୟକ୍ରମ ଅଛି। ମୁଁ ବସନ୍ତ ଗଡ଼ ନାୟକ, ଫରେଷ୍ଟର ଜରପଡ଼ା। ତ ଆଜି ଆମେ ଇ ଚିନ୍ମୟ ସାର୍ଙ୍କ ଉପସ୍ଥିତିରେ ଆଜି ଯେଉଁ କାମ କରାହେଉଛି ପକ୍ଷୀମାନଙ୍କ ପାଇଁ ଗୋଟେ ହ୍ୟାଙ୍ଗିଂ ଫିଡ଼ର ଗୋଟେ ସୃଷ୍ଟି କରାଯାଇଛି। ତ ଏଇ ହ୍ୟାଙ୍ଗିଂ ଫିଡ଼ର ଦ୍ୱାରା ପଶୁପକ୍ଷୀମାନେ ତାଙ୍କ ଜାଗାରେ ଝୋଲା ହେଇଛି, ଆମର ପାଣି ରଖା ହେଇଛି, ସେ ଜାଗାରେ ଖାଦ୍ୟ ବି ଥୁଆ ହେଇଛି। ସେ ଜାଗାରୁ ପାଣି ପିଇବେ ଏବଂ ଖାଦ୍ୟ ଖାଇବେ ଏବଂ ପାଣି ବି ପିଇବେ। ତ ଏଇ କାର୍ଯ୍ୟକ୍ରମକୁ ଆମର ଆଗେଇ ନେଇଛନ୍ତି ଆମର ବନାଞ୍ଚଳ ଅଧିକାରୀ ଜରପଡ଼ାର ଶ୍ରୀଯୁକ୍ତ ମାଧବଚନ୍ଦ୍ର ନାୟକ, ଏବଂ ଉପସ୍ଥିତ ଅଛନ୍ତି ଆମ ପାଖରେ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ଫରେଷ୍ଟର ଜରପଡ଼ା ସେକ୍ସନ, ଏବଂ ଉପସ୍ଥିତ ସହକର୍ମୀ ଅଛନ୍ତି। ତା ସହିତ ଆହୁରି ଆମର ଆକ୍ଟିଭ ଅଛନ୍ତି, ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି ପାଖରେ ଗୋପୀନାଥପୁର ଏରିଆ। ତ ସେଇମାନଙ୍କ ସହଯୋଗ ବହୁତ ଏଇ କାର୍ଯ୍ୟକ୍ରମକୁ ଆକ୍ରୋଶ କରିପାରିଛି। ତ ସେଥିପାଇଁ ବହୁତ ଗୋଟେ ଖୁସି ଲାଗୁଛି। ଆଜି ଯେଉଁ ପକ୍ଷୀମାନଙ୍କ ପାଇଁ ହ୍ୟାଙ୍ଗିଂ ଫିଡ଼ର ସୃଷ୍ଟି କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ନାଁ ଚିନ୍ମୟ ଦାସ। ଆମେ ଆଜିକୁ ଦୀର୍ଘ 9 ବର୍ଷ ହେଲାଣି ପ୍ରତ୍ୟେକ ଜଙ୍ଗଲରେ ବୁଲି ବୁଲିକିରି ପାଣି ଦେଉଛୁ। ମାନେ ପାହାଡ଼ ଆଉ ଅଗନାଗନି ଘଞ୍ଚ ଅରଣ୍ୟ ଭିତରେ ଯେଉଁଠି ମଣିଷ ଟିକେ ପାଣି ପାଉନି, କିନ୍ତୁ ଏ ଯେଉଁ 43 ଡିଗ୍ରୀ ଅଧେ ହେଲାଣି ଆସିକିରି ଚଢ଼େଇ କେମିତି ପାଣି ପାଇବେ। ତେଣୁ ନଳ କୂଅ ଯାହା ସବୁ ଅଛି ଜଳାଶୟ ଶୁଖିଯିବା ଫଳରେ ଚଢ଼େଇମାନେ ପାଣି ପାଇପାରୁନାହାନ୍ତି। ଜଙ୍ଗଲୀ ପକ୍ଷୀ ମଧ୍ୟରେ ହାହାକାର ହେଇଯାଉଛି, ସେମାନେ ମରିକିରି ପଡ଼ିଯାଉଛନ୍ତି। ତେଣୁ ତାଙ୍କୁ ଖାଦ୍ୟ ପାନୀୟ ଅଭାବ ରହୁଛି। ଆମେ ଏଇ ଜିନିଷଟା କରୁଛୁ କେବଳ ସଚେତନତା ଉଦ୍ଦେଶ୍ୟରେ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ତେଣୁ ଆମକୁ ବନ ବିଭାଗ ବହୁତ ସାହାଯ୍ୟ ସହଯୋଗ କରିଆସୁଛି ଆଗରୁ। ଆଉ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମାଜକୁ, ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଜାଗାରେ ଛାତ ହେଉ, ଯେକୌଣସି ଜାଗାରେ ଟିକେ ଯଦି ପାଣି ମୁଦାଏ ରଖିଦେବେ, ତାହେଲେ ନିଶ୍ଚିତ ଭାବରେ ଚଢ଼େଇଟିଏ ପାଣି ପାଇପାରିବ। ଏଇଆ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ପ୍ରତ୍ୟେକ ଅନୁଷ୍ଠାନ ଆମ ସହିତ ଅଛି। ତେଣୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ, ପ୍ରତ୍ୟେକ ଲୋକ ଭେଦଭାବ ନ ରଖି ଆପଣମାନେ ନିଜ ନିଜ ଏରିଆରେ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚଢ଼େଇ ପଶୁପକ୍ଷୀମାନଙ୍କୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉତ୍କର୍ଷ ପରିବାର, ଆଉ କୋହିନୂର କ୍ଲବ, ଆଉ ସାହିର ମା ମାନେ ଅଛନ୍ତି, ଯାହା ମାନଙ୍କ ସାହାଯ୍ୟରେ ଆମେମାନେ ଆଜି ଆଗେଇ ଆସିଛୁ ଏବଂ ବନ ବିଭାଗ ମଧ୍ୟ ଆମକୁ ସାହାଯ୍ୟ କରୁଛି। ଆଗକୁ ବିଭିନ୍ନ ସଂଗଠନ ଏକା ଉଦ୍ଦେଶ୍ୟ ରଖିକରି ସମସ୍ତେ ଆମକୁ ସହଯୋଗ ରଖିବେ ବୋଲି ଆଶା ରଖୁଛୁ। ସସ୍ମିତା ସାହୁ। ବହୁତ ବର୍ଷ ହେଲା ଦିଆଯାଉଛି, ପ୍ରତିବର୍ଷ ଖରା ଦିନେ। ଦିନକୁ 2 ଥର, କେଉଁଦିନ ଥରେ ବି ଦିଆଯାଏ, କେଉଁଦିନ 2 ଥର ଦିଆଯାଏ, 2 ବେଳା।
ଏ ପୁରୁଷ ମହିଳା ସମସ୍ତେ ସାହାଯ୍ୟ କରନ୍ତି। ଅନୁଗୁଳ ସୁଧାକର ଶଙ୍କ ରିପୋର୍ଟ, ବହୁଜନ ମିडिଆ।